वायरलेस राउटर ऑनलाइन जो हमारा यूज करते वाईफाई जियो लैब भीतर यूज अडाप्टर से कौन गला एट देखो लाइट जो এটা আমার ওয়াইফাই ପାଇଁ ଅଛି এটা ଜାଣିବ ତମର ୱାଇଫାଇ ରେଡି ଅଛି କେମିତି ଜାଣିବ ତମର ଫୋନର ୱାଇଫାଇ ଅନ୍ କରିବ ଓପେନ୍ କରିବ ଆମର କ'ଣ ଅଛି ଡି ଲିଙ୍କ ଅଛି ଏଇଟା ଡି ଲିଙ୍କ ଅଛି ତମର ଦେଖ ୱାଇଫାଇରେ ବି ଡି ଲିଙ୍କ ଆସିଲା ଏଇଠି ଅପସନ୍ସ ଦେଖିବ ଷ୍ଟାଟସରେ କ'ଣ କନେକ୍ଟେଡ୍ ଆସିଲା କେତେ ସ୍ପିଡରେ ଆମ ଚାଲୁଛି 72 Mbps ତ ଆମେ ଏଇଟା ୟୁଜ୍ କରୁଛେ ଆମେ ଯଦି ଚାହୁଁଛେ ନେଟ୍ଟା ଅଫ୍ ହେବା ଏଠି ସୁଇଚ୍ ଦେଇଛି ତାକୁ ଆମେ ଅଫ୍ କରିଦେବା ତ କ'ଣ ହେବ ଆଉ ଥରେ ରିଫ୍ରେଶ୍ କରିବା ଆମର ଡି ଲିଙ୍କଟା କଟିଗଲା କନେକ୍ଟ କଲେ ବି ସେ ଆଉ ହେବନି ଦେଖ ଆଉ କିଛି ଅପସନ୍ ଆସୁଛି